नमस्कार जय जगन्नाथ मु बापी आप नुआ ब्लॉग स्वागत करुच्ची आज आम आसु गोटे अलग जगह को अलग लोकेशन। नमस्कार जय जगन्नाथ मु बापी आप नुआ ब्लॉग स्वागत करूँ। आज आम गोटे नुआ लोकेशन को आसु मो सागर मो बड़ भाई मैंने सब आसुँच देखते ना ये हूँ मुन्नी भाई आउ ये हूँ रूप भाई जानते तो आ ये सुभाष भाई मो भाई बड़ भाई आउ पप्पू आसुँच कैमरामैन। चलते जी आम लोकेशन भितर जा गेट खोल आप खोल पप्पू टे ना कैमेरा फोकस कर भितर बाकी देखुन केमता जागा तुम जीवा वर्षा वर्षा होगी तलदा पूरा देखी अरे आमको बेसी डर मार्च कौटा गले ये साप जंतु जानता ना आमको आवाज साउंड करके चलो आवाज न कले अरे मत देखा बात ओ पप्पू आएंगे देखो पप्पू ये भाई ये लोकेशन कौन है जी ये भाई है भाई मैंने देखो तो आम केमती जाऊँ मैं मैं केमती जाऊँ बाटे कौन देखिली कौन देखिली हाँ चलो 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 जहाँ देखिली पछे कह चलो एंडिंग रे कहि वीडियो एंडिंग रे देखो कौन कह जाओ ना सीटी गोटे कौन लगे पुणी जाने कौन टंगे जाओ ना पलि आस जहाँ भी लगुच कि अच्छी ये चेर देखु चेरटा मारिकी कौटू जा कौटू आसे देखुन तो आप घर को कभर कर कभर कर चेर कह ना बाबा लगे हाँ मुने आसो एपट रूमटा एटा कोन बैठो न टॉस मारो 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 हाय गला बा कहूँ मुझे कि गला जाइए गेटा खोल कौन मुझे देखी कैमरा अच्छी कौन कि गला चलो चलो से चलो चलो एपट भी देखिए चलो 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 पथर नहीं नहीं ऊपर देखिए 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 एमती हुए कवर धूकरी बाजिला बा लोकेशन देखिए भाई आपको बहुत पड़ेगा हाँ भाई गोटे मैंने फॉलो कर ये चेहरा हठात हल्ला ये चेहरा जान भाई देखो भाई
ଆସ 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 କଣ ଏମିତି ଆବାଜ ହଉଛି? ଏ ଆବାଜ କଣ ଆସିଲାନି ଆଟାକ୍ କରୁଛି ଆଟାକ୍ କରୁଛି ସେ ଆଟାକ୍ କରୁଛି ଦେଖୁଛନ୍ତି ଆଟାକ୍ କରୁଛି। ଏଇ ଚାଲ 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 ମିନିମମ୍ ଘର ବୋଧେ 50 ଚାଲ ଆମେ ଉପରୁ ଯିବା ଚାଲ ଆସ ଦେଖିବା ଆମେ ତ ଏଇ ପାଖକୁ ପଥରଟା ଆସିଲା। ହଉ ଚାଲ ରାତି 12ଟାରେ ଘଡ଼ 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 ଶୁଭୁଛି। ଦେଖ କଣ ନାଇଁ ଆଚ୍ଛା ଏଇ ଗଛ ଛାତ ଉପରେ ଏଇଟା ଗଛ ନା ଏଇଟା କଣ ଜଙ୍ଗଲ ହେଇଯାଇଛି। ସେପଟେ ଅଛି ଆମ ସୁଭାଷ ଭାଇ ଦେଖୁଛନ୍ତି ଦେଖନ୍ତୁ चल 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 तुम कौन चलो ऊपर लोकेशन देखନ୍ତୁ ନାଇଁ ଏଇଠୁ ବିଲ ବୁଲିକି ଆସିବେ ଆସ ଆ ମନିଆ ତୁ ଏମିତି ଯାଉଛ ଠେକୁରା କଣ ଏଇ ଗୋଟେ ଲୁଗା ପଡିଛି ନା କଣ ଦେଖିଲ ଦେଖି ତୁ ଲୁଗା ଦେଖିଲୁ ମୁଁ କହୁଛି କିଏ ଗୋଟେ ମାରୁଛି ନାଇଁ ପଳେଇ ଆସ ଗୋଟେ ପକଉଛି ହଉ ଆଉ ଗୋଟେ ଦିଟା ଦେଖ କଣ ପକଉଛି କଣ ଜମା ଜାଣି ଜମା ନାଇଁ ଆଉ ଟିକେ ଆଗକୁ ଆସୁନ ଆଉ ଟିକେ ଆଗକୁ ଆସୁନ ତମେ ଏତେ ଡରିଲେ କଣ ଡରନି ଆସ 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 ମେସିନ୍ ଥିଲା ଆମେ ଦେଖିଥାନ୍ତି ଆବାଜ ଚାଲ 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 କହିଦିଅ ଚାଲ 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 ତଳ ରୁମ୍ ନିଶ୍ଚିନ୍ତ କିଏ ଗୋଟେ ଅଛି ଆମ ଚେଲୁରିଟା ହେଉଛି ଚାଲ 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 ଯା ପକଉ ଅଲଗା ପ୍ରକାର ସାଉଣ୍ଡ ଆସୁଛି ମୁଁ କହୁଛି ଏଇଠି ଗୋଟେ କଣ ଗଲା ଫାଷ୍ଟ ଗଛ ହଲୁଛି ଦେଖୁଛନ୍ତି ଗଛ ହଲୁଛି ଗଛ ହଲୁଛି ହଲୁଛି ଧଟା ଗଲା ଘଷକିନା କହୁଛି ଏଇଠି ଫାଷ୍ଟ ଗୋଟେ କଣ ମୁଁ ଦେଖିଲି ଏଇ ଭାଇ ଆସ ପଳେଇ ଆସ ପଳେଇ ଆସ ପଳେଇ ଆସ ଧଟା ଗୋଟେ ଗଲା ବା ପଳେଇ ଆସ ଆମେ ଦେଖି ଧଟା ଗୋଟେ କଣ ଗଲା କିରିଛି ପଳେଇ ଆସ ପଳେଇ ଆସ ଧର କେମିତି ବାଟରେ ଆସୁଛୁ ଆମେ ଦେଖୁନୁ ଚାଲ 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 ଆଗକୁ ଚାଲ ଏବେ ତା ଗେଟ୍ ଭିତରୁ ବାହାରି ଆସ ହଁ ଗେଟ୍ ଭିତରୁ ବାହାରି ଆସ ସେଟା ହେଲାନି ମୁଁ କହୁଛି ବାପୁ ମତେ ଗୋଟେ ମୋବାଇଲ ଗେଟ୍ଟା ବନ୍ଦ କରିଦିଅ ହେଲା ଆମେ ଯାଉଛୁ ଚାଲ ଲାଷ୍ଟ ଏଣ୍ଡ ଭିଡ଼ିଓଟା ଖବ ହେଲା ଆମେ ଛାଡ଼ିଦେଲୁ ସୁଟ୍ ଭିଡ଼ିଓର କିନ୍ତୁ ଆମକୁ ତା ଭିତରେ ସେ ରଖେଇ ଦେଲାନି ଆମେ ଆଟଲିଷ୍ଟ 15 କି 20 ମିନିଟ୍ ଖଣ୍ଡେ ଅଛୁ ତା ଭିତରେ ଧୁଲ ଦାଲ ଭୁସ୍ ଭାସ୍ ହେଲା ତାକୁ ଚେମିର ଚଢ଼େଇ ଦେଖିଲୁ ତାପରେ ମୋ ଭାଇ କହିବ କ'ଣ ଅନୁଭୂତି ହେଲା ଚେମେର ଚଢ଼େଇ ବି ମୋ ଉପରେ ଆଟାକ୍ କରିଛି କ୍ୟାମେରା ଧରିଲା ଭିତରେ
ସେଇଟା ଆମେ ତ ଏଣ୍ଟ୍ରି କରିବାର କିଛି ସମୟ ପରେ ଯୋଉ କବାଟକୁ କିଏ ଗୋଟେ ପଥର ଫୋପାଡ଼ିଲା ମାନେ ପଥର ସେଇ ବି ତ ଭୟ ବେଶୀ ଲାଗିଲା ଆଉ ହଁ ତାହେଲେ ସୁଭାଷ ଭାଇ କ'ଣ କହିବେ କୁହ? ଆଉ ସାଉଣ୍ଡ ଗୋଟେ ଅଲଗା ପ୍ରକାର ତମର ଅନୁଭୂତିଟା କ'ଣ କୁହ? ତା ଭିତରେ ତ ଆପଣମାନଙ୍କୁ ଦେଖିଲେ, ଆମେ ସବୁ ଯାଇଥିଲୁ ଦେଖିଲୁ। ତା ଭିତରେ ଭାଇମାନେ ସବୁ ତ ଡରିଲେ, ସାନ ଭାଇମାନେ ବାଧ୍ୟ ହୋଇକିନା ମୋତେ କହିଲେ ପଳେଇ ଚାଲ। ମୁଁ ସେଥିପାଇଁ ପଳେଇ ଆସିଲି। ତା ଭିତରେ ଗୋଟେ କିଛି ସ୍ପିରିଟ୍ ଟାଇପ୍ର ଗୋଟେ କିଛି ଜିନିଷ ମୁଁ ଆଗରୁ ବି ଅନୁଭୂତି କରିଥିଲି, ଏବେ ବି ଟିକେ ଅନୁଭୂତି ଭଳିଆ ଲାଗିଲା। ନାଇଁ ଆମ ଦେହ ତ ବି କ'ଣ ହେଇଯାଉଛି ନା। ରୂପ ଭାଇ କୁହ। ଜୟ ଜଗନ୍ନାଥ। ଏଇଠି ଏଠି କହିବାରେ ଆମେ ଗଲୁ ଦେଖିଲେ ଆପଣ ଜିନିଷ ଉଡ଼ିବା ଏତେ ତ ଏଇ ଘରେ କେମିତି କ'ଣ ଖାଇବାକୁ ପାଇବେ ଯେ ସେ ଏଠି ରହିବେ? କିଛି ତାଙ୍କର ସ୍ପିରିଟ୍ ଜିନିଷ ରହୁଛି ବୋଲି ସେ ଆମକୁ ଏଇ ବାଟ ହିଁ ଦେଖେଇଲେ ଯେ ଆମକୁ ରଖେଇ ବି ଟୋଟାଲ ଦେଲେ। ଡେଲା ପକାଅ, ବାଲି ପକାଅ, ବିଲେଇ ଯିବା, ଆମେ ଗୋଟେ ଦେଖିଲୁ ଲାଷ୍ଟ ଏଣ୍ଡିଂରେ ଗୋଟେ ହ୍ୱାଇଟ୍ଟା କ'ଣ କ୍ରସ୍ କରି ଗଲା, କିନ୍ତୁ ପପୁ ସେଟା ମୂଳୁ ଦେଖି ଯାଇଥିଲା, କିନ୍ତୁ ଆମେ ଲାଷ୍ଟ ବେଳକୁ ସେ ଆସିଲା ତ ବପୁ ବାବୁ କହିପାରିବେ। କ୍ୟାମେରାମ୍ୟାନ୍ କହିବେ ତାଙ୍କ ଅନୁଭୂତି। ବପୁ ବାବୁ କିଛି କହିବେ। ଫାଷ୍ଟ ଭିଡ଼ିଓ ଆରମ୍ଭରୁ ଭିଡ଼ିଓ ହେଇଛି ସେତେବେଳେ ଫାଷ୍ଟ କିଏ ଗୋଟେ ଦୌଡ଼ିକି ପଳେଇଲା ମୁଁ ଦେଖିଛି। ମୁଁ ଏମାନଙ୍କୁ କହିଲି କିଏ ଗୋଟେ ଗଲା, ଏମାନେ କହିଲେ ନାଇଁ କିଛି ନୁହଁ। ମୁଁ ଦେଖିଛି ଧଳାଇକି ଗୋଟେ ଦୌଡ଼ିକି ପଳେଇଲା। ମୁଁ ଦେଖି ସୁଭାଷ ଭାଇ କହିଲି, ବାପି କହିଲି, ମନି ଭାଇ କହିଛି, 3 ଜଣ କହିଛି, ଏମାନେ କେହି ବିଶ୍ୱାସ କଲେ ଭିତରେ ବହୁତ ଜିନିଷ ଆମେ ଅନୁଭବ କଲୁ। ଲାଷ୍ଟ ଏମାନେ କହୁଛନ୍ତି ବାପି ବି ଦେଖିଲେ ଲାଷ୍ଟ ଲାଷ୍ଟ ଆମେ ଦେଖିଲୁ ହ୍ୱାଇଟ୍ କଲର ଗୋଟେ କ୍ରସ୍ କରିଗଲା। ମୁଁ ନିୟର ଦେଖିଛି ଲାଗୁଛି କିଛି ଅଛି ତା ଭିତରେ। କିଛି ଅଛି। ଆମ ଗୋଟେ ମେସିନ୍ ଥିଲା, ଆପଣ ମେସିନ୍ ଡିଟେକ୍ଟ କରି ଆମେ ଦେଖେଇ ଦେଇଥାନ୍ତୁ। ମେସିନ୍ ତ ନାହିଁ, ସେଥିପାଇଁ ଆମେ କ'ଣ କରିବା? ମେସିନ୍ ଆଜ୍ଞା ସେଥିପାଇଁ କ୍ଷମା। ଆମର ଯଦି କୌଣସି ଭୁଲ ହେଇଥିବ ଭିଡ଼ିଓରେ କି ଆପଣ ଦେଖିଥିବେ, ଯଦି କିଛି ଖରାପ ଲାଗିଥିବ ଭିଡ଼ିଓରେ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ସବସ୍କ୍ରାଇବ୍ ସେୟାର କରିବେ। ଆଉ ସେୟାର କଲେ ଆମେ ଉପରକୁ ଯିବୁ। ଆମେ ତ ବଡ଼ କଣ୍ଟେଣ୍ଟର ନୁହଁ, ଛୋଟ କଣ୍ଟେଣ୍ଟର ଦେଖିକି କରିବା ଆଉ। ଠିକ୍ ଅଛି। ଜୟ ଜଗନ୍ନାଥ।